ଶ୍ରୀରାମ ଜଣେଇବେ ଏବଂ ଆମର ଯେଉଁ ଦର୍ଶକ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଭୁବନେଶ୍ୱର ରାମ ମନ୍ଦିରରୁ ରାମ ମହାପ୍ରଭୁ ରାମଙ୍କର ଦର୍ଶନ କରିବାକୁ ଚାହିଁବେ। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଗହଳି ଲାଗି ରହିଛି ଆଉ ଯେଭଳି ଭାବରେ ପ୍ରତ୍ୟେକଟି ହିନ୍ଦୁ ପାଇଁ ଆଜି ଗୋଟେ ବଡ଼ ଦିନ, କାରଣ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ସଂଘର୍ଷ ଥିଲା ଆଉ ଯେଉଁ ଅପେକ୍ଷା ଥିଲା ତାର ମଧ୍ୟ ଅନ୍ତ ଘଟିଛି ଏବଂ ଯେଭଳି ଭାବରେ ଆଜି ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଦେଶ ତମାମ ସାରା ବିଶ୍ୱରେ ଯଦି କହିବା ସବୁଠି ଉତ୍ସବ ଦେଖିବାକୁ ମିଳୁଛି ଏବଂ ରାମ ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆପଣ ପୁରା ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଫୁଲରେ ସଜା ଯାଇଛି, ଭକ୍ତମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି ଏବଂ ଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି 108 ଦୀପ ଜାଳୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜୟ ଶ୍ରୀରାମ ଜୟ ଶ୍ରୀରାମ। ସମସ୍ତେ ସକାଳୁ ଆସୁଛନ୍ତି ଏବଂ ଧାଡ଼ି କରି ଭଗବାନଙ୍କର ଦର୍ଶନ କରୁଛନ୍ତି। ଗୋଟେ ପଟେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଅନ୍ୟପଟେ ବିଶ୍ୱ ତମାମ ରାମ ମନ୍ଦିର ଯେଉଁଠି ଯେଉଁଠି ସବୁ ରାମ ମନ୍ଦିର ଅଛି ସବୁ ଭକ୍ତମାନେ ଆସୁଛନ୍ତି ଏବଂ ବଡ଼ ଧୁମ୍ଧାମ୍ରେ ପୂଜା ଚାଲିଛି ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ କରାଯାଇଛି, ଦୁଇପଟେ 2 ବ୍ୟାରିକେଡ୍ କରାଯାଇଛି କିଭଳି ଭାବରେ ଭକ୍ତମାନେ ଆସିବେ, ସକାଳୁ ଦର୍ଶନ କରିକି ଯିବେ, ଗୋଟେ ପଟେ ପ୍ରବେଶ କରିବେ ଏବଂ ଗୋଟେ ପଟେ ପ୍ରସ୍ଥାନ କରିବେ, ଅନ୍ୟପଟେ ତା ସହିତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ାକଡ଼ି ସୁରକ୍ଷା ଭିତରେ କିଭଳି ଭାବରେ ଭକ୍ତମାନଙ୍କର କୌଣସି ପ୍ରକାର ସମସ୍ୟା ନ ହେବ ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମନ୍ଦିର ପରିସର ଯଦି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଫୁଲ ସହିତ ସୁସଜ୍ଜିତ କରାଯାଇଛି ଏବଂ ସବୁଠି ଗୋଟିଏ ନାରା, ଜୟ ଶ୍ରୀରାମ ଜୟ ଶ୍ରୀରାମ। କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଲଗାତାର ଭାବରେ ଏଠି ଜୟ ଶ୍ରୀରାମ ନାରା ସହିତ ପୂଜା କରୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି ରାମଲାଲାଙ୍କ ଦର୍ଶନ କରିବା ପାଇଁ, କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ନିହାତି ଭାବରେ। ଆଜ୍ଞା କ'ଣ କହିବେ, ଆଜି ସବୁଠୁ ହିନ୍ଦୁ ପାଇଁ ଗୋଟେ ଗର୍ବର ଦିନ, କାରଣ ଆଜି 5 ବର୍ଷର ଅପେକ୍ଷା ପରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ଆପଣ ତ ଅଯୋଧ୍ୟା ଯାଇପାରିଲେ ଭୁବନେଶ୍ୱର ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗୁଛି, ଖୁସିର ତ ମାନେ କଳ୍ପନା କରିହେବନି। ଆମେ ତ ଅଯୋଧ୍ୟା ଯାଇପାରିନୁ କିନ୍ତୁ ଆମକୁ ଲାଗୁଛି ଆମ ଏଇ ମନ୍ଦିର ରାମ ମନ୍ଦିର ଆମ ପାଇଁ ଅଯୋଧ୍ୟା, ଆଉ ରାମଲାଲାଙ୍କୁ ଆମେ ଏଠି ବି ଦେଖୁଛୁ ତାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ଭଳି, ଆଉ ଏତେ ଖୁସି ଲାଗୁଛି ଯେମିତିକି ସତରେ ଆମ ରାମଲାଲା ଆଜି ପ୍ରାଣ ପ୍ରତିଷ୍ଠା ହେଉଛନ୍ତି। ଇଏ ତ ଆମ ପାଇଁ ଅଯୋଧ୍ୟା, ଆମେ ଅଯୋଧ୍ୟା ନ ଯାଇପାରୁ କିନ୍ତୁ ଇଏ ଆମ ପାଇଁ ଗୋଟେ ନିହାତି ରୂପରେ ଅଯୋଧ୍ୟା ଭଳି ଲାଗୁଛି। ଆଉ ଏ ପରିବେଶ ଆଉ ଏ ସାଜସଜା ଏତେ ସୁନ୍ଦର, ଏତେ ମଧୁର ଲାଗୁଛି, ସତିକି ଆମ ପ୍ରଭୁ ଆମ ପାଖରେ ଅଛନ୍ତି, ଆମ ପ୍ରାଣରେ ଅଛନ୍ତି। ଆଉ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବେ ଆପଣ, ଦେଖନ୍ତୁ ବିଭିନ୍ନ ଅନୁଷ୍ଠାନ ମାନେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ଆସିଛନ୍ତି ଏବଂ ରାମଲାଲାଙ୍କର ସଂକୀର୍ତ୍ତନ ପୁରା ପରିବେଶ, ପୁରା କହିବା ଭକ୍ତିମୟ ପରିବେଶ ହେଉଛି ଏବଂ ସଂକୀର୍ତ୍ତନ ସହିତ ରାମଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ପ୍ରତ୍ୟେକ ପୁରୁଷ ମହିଳା ଆଜି ପୁରା ଭାବପୂର୍ଣ୍ଣ ହୋଇଯାଇଛନ୍ତି। ସଂକୀର୍ତ୍ତନର ତାଳେ ତାଳେ ସମସ୍ତେ ରାମଲାଲାଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ପୁରା ପ୍ରକମ୍ପିତ ହେଉଛି। ପୁରା ରାମ ମନ୍ଦିର ପରିସର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ 108 ଦୀପ ଜାଳିବାର ଯାହା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସଂକୀର୍ତ୍ତନ ତାଳେ ତାଳେ ସମସ୍ତଙ୍କ ମୁଖରେ ଗୋଟିଏ କଥା, ଜୟ ଶ୍ରୀରାମ ଜୟ ଶ୍ରୀରାମ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ 500 ବର୍ଷର ଆଜି ଅପେକ୍ଷାର ଅନ୍ତ ଘଟିଛି ଆଉ ଜୟ ଶ୍ରୀରାମ ଜୟ ଶ୍ରୀରାମ, କାରଣ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ଆପଣ ଭୁବନେଶ୍ୱର ଜଗନ୍ନାଥ କି ଜେ, ରାମ ଲକ୍ଷ୍ମଣ କି ଜେ, ହନୁମାନ କି ଜେ, ଆଜି କେତେ ଖୁସି ରାମଙ୍କର ଆଶୀର୍ବାଦ ଲୋକ ହେ ଭଗବାନ, ହେ କେତେ ଖୁସି ଆଶୀର୍ବାଦ ମଙ୍ଗଳ ହଉ। କେମିତି ଲାଗୁଛି ଆପଣଙ୍କୁ ଆଜି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆପଣ ଏଠି ରାମ, ବହୁତ ଭଲ ଲାଗୁଛି ଆଜି ରାମ ମନ୍ଦିର ପ୍ରତିଷ୍ଠାରେ ଆପଣ ଆମର ଯଦି ଭଲ ସୁଯୋଗ ମିଳିଛି ରାମ ମନ୍ଦିର ବିଷୟରେ। ଦର୍ଶନ ବହୁତ ଆରାମରେ ହେଉଛି, ବହୁତ ଲୋକମାନେ ଆନନ୍ଦରେ ପୁରା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ରାଜ୍ୟର ବିଭିନ୍ନ ତମାମ ସ୍ଥାନରେ ଯଦି ଆପଣ ଦେଖିବେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପୁରା ସୁସଜ୍ଜିତ ହୋଇଛି ରାମ ମନ୍ଦିର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।